ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଲୋଚନା କରିବା ବାଇଗଣ ଚାଷ ବିଷୟରେ। ତ ଡେରି ନକରି ବାଇଗଣ ଚାଷ ବିଷୟରେ ଆଲୋଚନା କରିବା। ବାଇଗଣ ଚାଷ ଏକ ଲାଭଜନକ ଫସଲ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ବି ଏହାକୁ ସହଜରେ ଲଗାଇ ଦେଇ ଚାଷ କରିପାରିବେ। ଏହାକୁ ଆପଣ ପ୍ରତି ସମୟରେ ବା ବର୍ଷ ସାରା ଆପଣ ରୋପଣ କରିପାରିବେ। ଏହାର କିଛି ଋତୁ ସହିତ ସମ୍ପର୍କ କିଛି ନୁହେଁ। ଆପଣ ଯେକୌଣସି ସମୟରେ ତଳି ପକାଇ ପାରିବେ ଏବଂ ଯେକୌଣସି ସମୟରେ ବି ଲଗାଇ ପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ମାସ ଭିତରେ ଅତିରିକ୍ତ ରେଟ୍ ରହିଥାଏ। ତେଣୁ ଆପଣ ସେଇ ଅନୁସାରେ ଆପଣ ଏହା ଜୁନ୍, ଜୁଲାଇ, ଜୁନ୍ ମାସରେ ଲଗାଇବା ନିହାତି ଆବଶ୍ୟକ। ଯଦି ଆପଣ ଲଗାଇବାକୁ ଚାହୁଁଛନ୍ତି, ମେ ମାସରେ ଏହାକୁ ତଳି ପ୍ରସ୍ତୁତ କରିବା ଆବଶ୍ୟକ, ନଚେତ୍ ଆପଣ ଲେଟ୍ ହେଇଯିବେ ଏବଂ ସେଇ ରେଟ୍ ପାଇବେ ନାହିଁ। ଏହାକୁ ରୋପଣ କରନ୍ତୁ। ଏହାକୁ ଆପଣ ଧାଡ଼ିକୁ ଧାଡ଼ି 2 ଫୁଟ ଏବଂ ଗଛ ଗଛ ଦେଢ଼ ଫୁଟ ମଧ୍ୟରେ ଲଗାଇ ପାରିବେ, ନଚେତ୍ ଆପଣ ଏହାକୁ ଧାଡ଼ିକୁ ଧାଡ଼ି 3 ଫୁଟ ଏବଂ ଗଛ ଗଛ 2 ଫୁଟ ଆକାର ବି ଲଗାଇ ଦେଇପାରିବେ। ଏପରି ଲଗାଇବା ଦ୍ୱାରା ଆପଣଙ୍କୁ ସହଜ ହୋଇଯାଇଥାଏ ସେତେବେଳକୁ ଆପଣଙ୍କର ଅନ୍ତ ଚାଷ ପାଇଁ। ଏବଂ ଏହାକୁ ଆପଣ 15 20 ଦିନ ପରେ ଘାସ ଯଦି ହେଇଯାଇଥିବ, ଆପଣ ଏହାକୁ କଡ଼ା ଖସା କରିଦେଇପାରିବେ, ଯାହାଫଳରେ କି ଆପଣଙ୍କର ଗଛଟି ଗ୍ରୋଥ୍ ହେବାରେ ଅତି ସହଜ ହୋଇଯାଇଥାଏ। ତେଣୁ କଡ଼ା ଖୁସା କରିବା ନିହାତି ଆବଶ୍ୟକ। ଯଦି କଡ଼ା ଖୁସା ହେଇଯାଇଛି, ତେବେ ଆପଣ ଆପଣଙ୍କ ଆପଣ ତ ଜାଣିଛନ୍ତି, ତିନୋଟି ସାର ୟୁରିଆ, ପଟାସ ଏବଂ ଡିଏପି ବା ଗ୍ରୋମର, ତିନୋଟି ସାରକୁ ସମ୍ପୂର୍ଣ୍ଣ ମିଶାଇ ଦିଅନ୍ତୁ। ଏବଂ ଏହାକୁ ମିଶାଇ ଦେଲା ପରେ ଆପଣ ଏହାକୁ ପ୍ରୟୋଗ କରିପାରିବେ ବା ଆପଣ ଗଛକୁ ସିଧାସଳଖ ସାର ଦେଇପାରିବେ। ଆପଣ ଗଛ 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 ମୂଳରେ ଏପରି ସାର ଦେଇ ଦିଅନ୍ତୁ। ଏହାକୁ ଆପଣ ଏକାଥରକେ ସମ୍ପୂର୍ଣ୍ଣ ସାର ନ ଦେଇ ପ୍ରଥମ ମାସ ଥରେ ଦେଲା ପରେ ଏହାକୁ ସେକେଣ୍ଡ ଆଉ ମାସକ ପରେ ଏବଂ ଥାର୍ଡ଼ରେ ଆଉ ଗୋଟେ ମାସକ ପରେ, ଏମିତି ଏହା ତ ସମ୍ପୂର୍ଣ୍ଣ ବର୍ଷ ସାରା ରହିଥାଏ। ତେଣୁ ଆପଣ ମଝି ମଝିରେ ମାସକୁ ଥରେ ସାର ପ୍ରୟୋଗ କରିଦେଇପାରିବେ, ଯାହାଫଳରେ କି ଆପଣଙ୍କର ଗଛଟି ଭଲ ରହିବ। ଏବଂ ଆପଣ ଏହା ଲଗାଇବା ଆଗରୁ ଭଲ ଭାବରେ ଅତି ଗଭୀର ଚାଷ କରି 2ରୁ 3 ଚାଷ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ଜମିରେ ଯେତେକ ଏଇ ଜୀବାଣୁ ଗୁଡ଼ିକ ଥିବେ, ତାହା ମରିଯାଇ ନଷ୍ଟ ହେଇଯାଇ ହେଇଯାଆନ୍ତି, ଯାହାଫଳରେ ପଛକୁ ଆପଣଙ୍କର ମୂଳସଢ଼ା ରୋଗ କିମ୍ବା ଅନ୍ୟାନ୍ୟ ରୋଗ ଗୁଡ଼ିକ ବ୍ୟାପି ନଯାଇ ଆପଣଙ୍କର ଗଛ ସୁରକ୍ଷିତ ହୋଇ ରହିବ। ତେଣୁ ଆପଣ ଏହାକୁ 2ରୁ 3 ଚାଷ କରିଦେଇକି 20 ଦିନରୁ 1 ମାସ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଖରାରେ ରଖିଲେ ଆପଣଙ୍କର ସମ୍ପୂର୍ଣ୍ଣ ବିଶୋଧିତ ହୋଇଯିବ। ତେଣୁ ଆପଣ ଚାଷ କରିବା ନିହାତି ଆବଶ୍ୟକ ହୋଇଥାଏ। ସ୍ପ୍ରେ ବିଷୟରେ, ଆପଣ ଏହାକୁ ପ୍ରତି 5ରୁ 6 ଦିନ ମଧ୍ୟରେ ସ୍ପ୍ରେ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ଗଛଟି ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ସମ୍ପୂର୍ଣ୍ଣ ଭାବେ ଖାଇଯାଆନ୍ତି, ଯାହାଫଳରେ ଆପଣ ସୁରକ୍ଷିତ ହୋଇ ଚାଷ କରିବା ବଦଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଆନ୍ତି। ତେଣୁ ଆପଣଙ୍କର ଗଛକୁ ଯଦି ସୁରକ୍ଷିତ କରି ରଖିବାକୁ ହେଲେ 5ରୁ 6 ଦିନ ଅନ୍ତରରେ ଫଳବିନ୍ଧା ପାଇଁ ଫଳବିନ୍ଧା କୀଟନାଶକ ଏବଂ ଅନ୍ୟାନ୍ୟ ରୋଗ ପାଇଁ ଅନ୍ୟାନ୍ୟ କୀଟନାଶକ ସ୍ପ୍ରେ କରିବା ନିହାତି ଏହିପରି, ନଚେତ୍ ଆପଣମାନେ ଫଳବିନ୍ଧା ପୋକ ସବୁ ଖାଇଯାଆନ୍ତି ଆପଣଙ୍କର ଫଳ ସବୁ। ତେଣୁ ଆପଣ ଏମିତି ବି ଲାଇଟ୍ ଟ୍ରାପ୍ କରନ୍ତୁ। ରାତିରେ ସମୟରେ ଏମିତି ଲାଇଟ୍ ତିଆରି କରନ୍ତୁ, ଏଇଟା ବି ସହଜ। ଆପଣ ମୋ ଚ୍ୟାନେଲ୍ ଚ୍ୟାନେଲ୍ରେ ଦେଖିପାରିବେ ଏହି ଲାଇଟ୍ ଟ୍ରାପ୍ ବିଷୟରେ। ଏମିତି ଆପଣ ପ୍ରତି ଥରକୁ ଗୋଟିଏ ଗୋଟିଏ କୀଟନାଶକକୁ ଚେଞ୍ଜ ଚେଞ୍ଜ କରିକି ଆପଣ ସ୍ପ୍ରେ କରିବାକୁ ପଡ଼ିବ। ଯଥା ପ୍ରଥମେ କୋରୋଜନ୍ ମାରିଲେ, ସେକେଣ୍ଡ ଟାଇମ୍କୁ ଆପଣ ତାହାକୁ ଚେଞ୍ଜ କରିଦେଇକି ଇମାମେକ୍ଟିନ୍ ଏବଂ ଆଉ ତୃତୀୟ ଥର ଅନ୍ୟ କିଛି କୀଟନାଶକ ଟିକେ ସ୍ପ୍ରେ କରି, ଏମିତି ଆପଣ ପ୍ରତିଥରକୁ ଥରେ ଅନ୍ୟ ଏକ କୀଟନାଶକ ବି ସ୍ପ୍ରେ କରନ୍ତୁ, ଯାହାଫଳରେ କି ଆପଣଙ୍କର କୀଟକୁ ଅତି ସହଜରେ ନିୟନ୍ତ୍ରଣ କରିଦେଇପାରିବେ। ତେଣୁ ଯଦି ଆପଣଙ୍କର ଏମିତି ସିରିଏଲ୍ 2ରୁ 3 ବର୍ଷ ଚାଷ କରିଦେଇଛନ୍ତି, ତେବେ ଆପଣଙ୍କର ଯେତେ ସ୍ପ୍ରେ କଲେ ବି ଆପଣଙ୍କର ବାଇଗଣଟି ମାନେ ନିୟନ୍ତ୍ରଣ ହେଇପାରିବ ନାହିଁ କୀଟ। ତେଣୁ ଆପଣ କିଛି ବର୍ଷ ପାଇଁ ବା ପ୍ରତି 2 ବର୍ଷ କିମ୍ବା 3 ବର୍ଷ ଗ୍ୟାପ୍ କରିକି ଆପଣ ବାଇଗଣ ଚାଷ କଲେ ଆପଣଙ୍କର କ୍ଷତିରୁ କିଛି ଲାଘବ ପାଇପାରିବେ। ତେଣୁ ଦେଖିବେ, ଆପଣ ଯଦି ସିରିଏଲ୍ କରିଦେଇଛନ୍ତି, ତେବେ 2 ବର୍ଷ ପାଇଁ ମଝିରେ ଛାଡ଼ି ଦିଅନ୍ତୁ ଏବଂ ତୃତୀୟ ବର୍ଷରେ ପୁଣି କରନ୍ତୁ। ତେବେ ଆପଣଙ୍କର ବାଇଗଣଟି ପୋକ ଦାଉରୁ ଆପଣ ନିୟନ୍ତ୍ରଣ କରିପାରିବେ। ନଚେତ୍ ଆପଣଙ୍କର ଯେତେକ କୀଟ ଥିବେ, କୀଟ ସବୁ କୀଟନାଶକ ରେଜିଷ୍ଟାନ୍ସ ହେଇଯିବେ। ତେଣୁ ପୋକ ଗୁଡ଼ିକ ମରିବେ। ତେଣୁ ଆପଣ ଏପରି କରନ୍ତୁ। ଜଳସେଚନ, ଏହାକୁ ଆପଣ 10ରୁ 15 ଦିନ ମଧ୍ୟରେ କରନ୍ତୁ। ଏଇ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟିଏ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ